ପାର୍କ ଭିତରେ ବନ୍ଦୀ ଅବସ୍ଥାରେ ନୁହେଁ, ବରଂ ସାତକୋଶିଆ ଅଭୟାରଣ୍ୟରେ ଏବେ ମୁକ୍ତ ବିହଙ୍ଗ ପରି ଘୁରି ବୁଲିବେ ନାଲ୍କୋ ଡିୟର ପାର୍କର ହରିଣ। ଜୁ ଅଥରିଟି ଅଫ୍ ଇଣ୍ଡିଆଙ୍କ ହସ୍ତକ୍ଷେପ ପରେ ଏଭଳି କିଛି ନିଷ୍ପତ୍ତି ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛି ଅନୁଗୁଳ ବନ ବିଭାଗ। ସୂଚନା ଅନୁଯାୟୀ ନାଲ୍କୋ ନଗର ଭିତରେ ରହିଥିବା ଏହି ଡିୟର ପାର୍କଟି 1995 ମସିହାରେ ସ୍ଥାପିତ ହୋଇଥିଲା। ପ୍ରାୟ 2 ହରିଣକୁ ନେଇ ଆରମ୍ଭ ହୋଇଥିବା ଏହି ପାର୍କରେ ଏବେ ହରିଣଙ୍କ ସଂଖ୍ୟା ପାଖାପାଖି 50ରେ ପହଞ୍ଚିଛି। ନିକଟରେ ନାଲ୍କୋର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ସହ ହରିଣଙ୍କ ସଂକ୍ରାନ୍ତରେ ହୋଇଥିବା ପତ୍ରାଳପ କ୍ରମରେ ଜୁ ଅଥରିଟି ଏହି ହରିଣଗୁଡ଼ିକୁ ସାତକୋଶିଆ ଅଭୟାରଣ୍ୟରେ ଛାଡ଼ିବାକୁ ଦେଇଛନ୍ତି ପରାମର୍ଶ। हाँ, से तो रिकमेंडेशन अच्छी कहीं भी कहीं भी चाड़ी बे तो सतकोशिया रे भी एक्सप्लोर करू छंती अपन एरिया भीतर भी एक्सप्लोर करू छी। हां जेम से भी होगो सेठ रिलीज कर दे। टेरिटोरियल रे तो किछी नहीं, टेरिटोरियल रे रोल अच्छी कि ट्रांसपोर्टेशन करीबे फ्रॉम हियर टू डीएफओ ये सतकोशिया वाइल्ड लाइफ भीतर की और जिन किंबा की डिफरेंट जगह जाती थी वो तो मु ट्रांसलोकेट करीबी ट्रांसपोर्टेशन रा रोल ये टेरिटोरियल डिवीजन रा रोल रही। सर वाइल्ड लाइफ डिवीजन लो कौन से तरफ रोल वाइल्ड लाइफ 3-4 मासे से रखीबे एनक्लोजर भीतरे मॉनिटर करीबे कि किसी ग्रोथ केमती है छि कैजुअलिटी केमती है छि तापरे दिस विल बी सॉफ्ट रिलीज इनटू द वाइल्ड। पाखा पाखी 27 वर्ष पार्क भीतरे पर्यायक्रमे बंदी जीवन काटतबा ए हरिण एणिकी अभयारण्य भीतरे विचरण करबे। प्राथमिक पर्यायरे ए हरिण गुडीकु एक स्वतंत्र व्यवस्था रे अभयारण्यकु अणाजिबो। ସେଠାରେ ଏକ ଏନକ୍ଲୋଜର ଭିତରେ ଏହି ହରିଣଗୁଡ଼ିକୁ ରଖାଯିବ। ପରେ ପ୍ରାକୃତିକ ପରିବେଶରେ କିଛିଦିନ ସେମାନଙ୍କୁ ଖାପ ଖୁଆଇବାକୁ ଦିଆଯିବ। ପରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଘଞ୍ଚ ଜଙ୍ଗଲ ଭିତରକୁ ଛଡ଼ାଯିବ। ଆଜି 20-30 ବର୍ଷ ହେଲା ସେ ଡିୟର ପାର୍କଟି ରହିଛି। ତେବେ ଡିୟର ପାର୍କର ଯେଉଁ ପ୍ରକାର ଯେତିକି ହରିଣ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁ ସ୍ପେସ୍ ଅଛି ସେଇଟା ଯେହେତୁ କମିଯାଇଛି ବା କ'ଣ ହେଇଛି, ଆମ ପାଖରେ ଗୋଟେ ସୂଚନା ଅଛି ଯେ ସେଣ୍ଟ୍ରାଲ ଜୁ ଅଥରିଟି ଅଫ୍ ଇଣ୍ଡିଆ ଗୋଟେ ନିର୍ଦ୍ଦେଶ ଦେଲେ ଯେ ସେମାନେ ଆଉ ଏଇଟା ସମ୍ପ୍ରସାରଣ କରିପାରିବେ ନାହିଁ। ତେଣୁ ଏଇ ହରିଣ ଗୁଡ଼ାକୁ ସେମାନେ ସାତକୋଶିଆ ଅଭୟାରଣ୍ୟ ଭିତରେ ନେଇକରି ତାକୁ ଅବସ୍ଥାପିତ କରିବେ, ରିଲିଜ୍ କରିବେ। କିନ୍ତୁ ରିଲିଜ୍ ପୂର୍ବରୁ ତାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସବୁ ପରୀକ୍ଷା ନିରୀକ୍ଷା କରାଯାଇ ଧୀରେ ଧୀରେ ତାଙ୍କୁ ଗୋଟେ ଏନକ୍ଲୋଜର୍ ଭିତରେ ରଖିବେ। ଏନକ୍ଲୋଜର୍ରେ ସେମାନଙ୍କୁ କିଛି ଦିନ ରହିଲା ପରେ ଜଙ୍ଗଲରେ ରିଲିଜ୍ କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଛୁ ଏବଂ ଏଇଟା PCCF ନିର୍ଦ୍ଦେଶ ଦେଇଛନ୍ତି ସମ୍ପୃକ୍ତ ଡିଏଫଓ ମାନଙ୍କୁ, ଯେହେତୁ ଅନୁଗୁଳ ନାଲ୍କୋଟା ଅନୁଗୁଳ ଡିଏଫଓଙ୍କ ଅଣ୍ଡରରେ ଆସୁଛି, ତେଣୁ ସିଏ ଏଥିରେ ସହଯୋଗ କରିବେ ଏବଂ ସାତକୋଶିଆରେ ଛଡ଼ାଯିବା ହେତୁ ସାତକୋଶିଆ ଡିଏଫଓ ସେ ବାବଦରେ ତାଙ୍କୁ ବି ନିଶ୍ଚୟ ନିର୍ଦ୍ଦେଶ ରହିଛି ଯେ ସିଏ ନେଇକରି ଏହାକୁ ତାଙ୍କ ସାତକୋଶିଆ ଭିତରେ ଛାଡ଼ିବେ। ପ୍ରାକୃତିକ ପରିବେଶ ଭିତରେ ରହିବେ ପାର୍କ ଭିତରେ ବନ୍ଦୀ ଜୀବନ କାଟୁଥିବା ହରିଣ। ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବନ୍ୟଜନ୍ତୁ ପ୍ରେମୀ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।